Hello guys, welcome to my YouTube channel. ମୁଁ ରଞ୍ଜିତ, ଆପଣମାନେ ଅଛନ୍ତି ରଞ୍ଜିତ ଦାସ ବ୍ଲଗ୍ ଚ୍ୟାନେଲ୍ ଅଛନ୍ତି। ଯଦି ମୋର ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାଦେହରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରୁଛି ଆପଣମାନେ ସବୁ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ। ଯଦି ମୋର ସବୁ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ଫଟାଫଟ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପଣ କ୍ଲିକ୍ କରିକି ସେ ଦେଖିପାରିବେ। ଠିକ୍ ଅଛି, ତ ଆଜିର ମେନ୍ ଏଜେଣ୍ଡା ହେଉଛି ବ୍ଲଗ୍ ଭିଡ଼ିଓସ୍ ଭାଇରାଲ୍ କେମିତି କରିବେ, ଭିଡ଼ିଓ ଭାଇରାଲ୍ କେମିତି କରିବେ, ତ କେମିତି ସେ ଭିଡ଼ିଓ ବନେଇଲେ ସେ ଆପଣଙ୍କର ସେ ଭିଡ଼ିଓ ଜଲ୍ଦି ସେ ଭାଇରାଲ୍ ହେବ। ଠିକ୍ ଅଛି, ଆସନ୍ତୁ ଜାଣିବା ଆଜିର ସେ ବ୍ଲଗ୍ ଭିଡ଼ିଓରେ କେମିତି ଆପଣ ସବୁ ଭିଡ଼ିଓ ସବୁ ଭାଇରାଲ୍ କରିବେ ଆଉ ବ୍ଲଗ୍ ଭିଡ଼ିଓ କେମିତି ସୁଟ୍ କରିବେ। ଆଉ ଟ୍ରେଣ୍ଡିଂ ଟପିକ୍ରେ ଯଦି ଭିଡ଼ିଓ ନ ବନାଉଛନ୍ତି, ଆପଣଙ୍କର କେବେ ସେ ଭିଡ଼ିଓ ଭାଇରାଲ୍ ହେବନି। ସଦା ସର୍ବଦା ଆପଣ ହେଉଛି ଟ୍ରେଣ୍ଡିଂ ଟପିକ୍ରେ ସେ ଭିଡ଼ିଓ ସବୁ ବନାନ୍ତୁ, ରେଗୁଲାର ଭିଡ଼ିଓ ସବୁ ଅପଲୋଡ଼ କରନ୍ତୁ, ତା ସହିତ କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ଫଲୋ କରନ୍ତୁ। କମ୍ୟୁନିଟି ଗାଇଡ଼ଲାଇନ୍ସ ଫଲୋ କଲେ ଆପଣଙ୍କର ସବୁ ଧୀରେ ଧୀରେ ସବୁ ଭିଡ଼ିଓ ସବୁ ଭାଇରାଲ୍ ହେବ। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ 1Kର ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି, 1K subscriber ତ ସେମିତି ମନକୁ ମନ ହେଇଯିବନି। ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ତା ସହିତ ଟ୍ରେଣ୍ଡିଂ ଟପିକ୍ରେ ସବୁ ଭିଡ଼ିଓ ସବୁ ବନେଇବା ପାଇଁ ପଡ଼ିବ। ଠିକ୍ ଅଛି, ଯେପର୍ଯ୍ୟନ୍ତ ଆପଣ ଟ୍ରେଣ୍ଡିଂ ଟପିକ୍ରେ ସେ ଭିଡ଼ିଓ ବନେଇ ନାହାନ୍ତି, ଆପଣଙ୍କର କେବେ ବି ସବୁ ଭିଡ଼ିଓ ଭାଇରାଲ୍ ହେବନି। ସର୍ଚେବୁଲ୍ ଭିଡ଼ିଓ ସବୁ ବନାନ୍ତୁ, ଯେମିତି ର୍ୟାଙ୍କିଙ୍ଗ ଭିଡ଼ିଓ, ଯେଉଁଟା ହେଉଛି ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଯେଉଁ ଆନାଲିଟିକ୍ସ ଯାଇକି ମାନେ ଚେକ୍ କରନ୍ତୁ, ଆନାଲିଟିକ୍ସ ଯାଇକି ଟଚ୍ କରନ୍ତୁ। ଟଚ୍ କଲା ପରେ ସେ ଯେଉଁ ଟ୍ରେଣ୍ଡିଂ ଟପିକ୍ରେ ଯେଉଁ ଯେଉଁ ଶୋ କରିବ, ତାପରେ ଟଚ୍ କରିବେ। ଠିକ୍ ଅଛି, ଟ୍ରେଣ୍ଡିଂ ଟପିକ୍ରେ ସବୁ ଭିଡ଼ିଓ ସବୁ କେମିତି ସବୁ ଭାଇରାଲ୍ ହେଇଛି, ଆପଣଙ୍କର ବି ସେମିତି ଭାଇରାଲ୍ ହେବ। ଠିକ୍ ଅଛି, 1K subscriber complete କରିବା ପାଇଁ ହେଲେ ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ରେ ସବୁ ଭିଡ଼ିଓ ସବୁ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, 1K subscriber complete କରିବେ, ତା ସହିତ ହେଉଛି 4000 ହେଉଛି ୱାଚ୍ ଟାଇମ୍ ରହୁଛି, କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ୱିଦିନ୍ 365 ଡେଜ୍ ଭିତରେ 4000ର ସବୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟା ବହୁତ କ୍ରିଟିକାଲ୍। 4000ର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ କେମିତି? ଦେଖନ୍ତୁ, କରିବେ ତ କେମିତି କରିବେ 4000 ୱାଚ୍ ଟାଇମ୍? 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ସୋ ମାନେ ଭିଡ଼ିଓର କ୍ୱାଲିଟି ଆଉ ନମ୍ବର ୱାନ୍ ହେବାର ଅଛି, କ୍ଲାରିଟି ଆଉ and quality, clarity and quality ଦୁଇଟା ନମ୍ବର ୱାନ୍ ହେବାର ଅଛି। ଯେପର୍ଯ୍ୟନ୍ତ ହେଉଛି କ୍ଲାରିଟି ନଥିବ ସେ ଭିଡ଼ିଓରେ, ଆପଣଙ୍କର ସେ ଭିଡ଼ିଓ ସବୁ ଭାଇରାଲ୍ ହେବନି। ଠିକ୍ ଅଛି, କଣ୍ଟେଣ୍ଟରେ ସବୁ ଦମ୍ ଥିବା ଦରକାର। ଯେଉଁ କଣ୍ଟେଣ୍ଟ ସବୁ ବନାଉଛନ୍ତି, ସେମାନେ କଣ୍ଟେଣ୍ଟର ଦମ୍ ନଥିଲେ ଭିଡ଼ିଓ ଭାଇରାଲ୍ ହେବନି। କଣ୍ଟେଣ୍ଟ ଉପରେ ଡିପେଣ୍ଡ କରୁଛି, କଣ୍ଟେଣ୍ଟ କିଏ କେଉଁ ଟାଇପ୍ର କଣ୍ଟେଣ୍ଟ ସବୁ କ୍ରିଏଟ୍ କରୁଛନ୍ତି। କ୍ରିଏଟର୍ ଜଣେ ଯେଉଁ କଣ୍ଟେଣ୍ଟ ସବୁ କ୍ରିଏଟ୍ କରୁଛନ୍ତି, ମାନେ ଦମ୍ ଥିବା ଦରକାର। ସେ କଣ୍ଟେଣ୍ଟର ଯଦି ଦମ୍ ନଥିବ, କେବେ ବି ସେ ଭିଡ଼ିଓ ସବୁ ଭାଇରାଲ୍ ହେବନି। ଠିକ୍ ଅଛି, ଏଇଟା ହେଉଛି ଟ୍ରେଣ୍ଡିଂ ଟପିକ୍ରେ ସେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଟ୍ରେଣ୍ଡିଂ ଟପିକ୍ରେ ସେ ଭିଡ଼ିଓ ବନେଇଲେ ଆପଣଙ୍କ ଭିଡ଼ିଓ ସବୁ ଭାଇରାଲ୍ ହେବ, ବ୍ଲଗ୍ ଭିଡ଼ିଓ। ତାପରେ ଯେଉଁ ରହୁଛି, 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 90 ଡେଜ୍ ଭିତରେ ହେଉଛି 10 ମିଲିୟନ୍ ଭ୍ୟୁଜ୍ କେମିତି କମ୍ପ୍ଲିଟ୍ କରିବା? 10 ମିଲିୟନ୍ ଭ୍ୟୁଜ୍ କେମିତି କମ୍ପ୍ଲିଟ୍ କରିବା? ସର୍ଟସ୍ ବନାନ୍ତୁ। ସର୍ଟସ୍ 90 ଡେଜ୍ ଭିତରେ ଆପଣଙ୍କୁ ମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 10 ମିଲିୟନ୍ ଭ୍ୟୁଜ୍, ଯେଉଁଟାକି 1 କରୋଡ଼ ଭ୍ୟୁଜ୍ ହେଉଛି। ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରନ୍ତୁ। ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଯେଉଁ 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତାପରେ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଆରାମସେ ୟୁଟ୍ୟୁବରେ ପଇସା ଇନକମ୍ କରିପାରିବେ। ଯଦି ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି, ରେଗୁଲାର ସେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଭାଇରାଲ୍ ହେବ ହିଁ ହେବ। ଠିକ୍ ଅଛି, ଯଦି ଆପଣଙ୍କର ସେ ଭିଡ଼ିଓ ଭାଇରାଲ୍ ହେଇନି, କେମିତି ଭାଇରାଲ୍ ହେବ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ତब तक के लिए ବାଏ ବାଏ, ଗାଇସ୍।